ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସୁପ୍ରିମକୋର୍ଟକୁ ଗଲା ବାରଣାସୀର ବିବାଦୀୟ ଜ୍ଞାନ ବାପି ମସଜିଦ ମାମଲା। ମଙ୍ଗଳବାର ଦିନ ହେବ ଶୁଣାଣି। ଶୁଣାଣି କରିବେ ନ୍ୟାୟମୂର୍ତ୍ତି ଡି ୱାଇ ଚନ୍ଦ୍ରଚୂଡ ଓ ନ୍ୟାୟମୂର୍ତ୍ତି ପି ଏସ୍ ନରସିଂହା। ମଙ୍ଗଳବାର ଦିନ କୋର୍ଟରେ ଦାଖଲ ହେବ ମସଜିଦର ସର୍ଭେ ରିପୋର୍ଟ। ସର୍ଭେ ବେଳେ ସୋମବାର ଦିନ ମସଜିଦରୁ ମିଳିଲା ଶିବଲିଙ୍ଗ। ଶିବଲିଙ୍ଗ ମିଳିଥିବା ସ୍ଥାନକୁ ସିଲ୍ କଲା ପୋଲିସ। ସ୍ଥାନର ସୁରକ୍ଷା ପାଇଁ ଆଦେଶ ଦେଲେ ସିଭିଲ କୋର୍ଟ। ହିନ୍ଦୁ କହିଲେ ବାବା ମିଲ୍ ଗଏ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେପାଳ ଗସ୍ତ। ଲୁମ୍ବିନୀର ମାୟାଦେବୀ ମନ୍ଦିରରେ ଧ୍ୟାନ ପୁଷ୍ପାଞ୍ଜଳି ଓ ପୂଜାର୍ଚ୍ଚନା। ବୁଦ୍ଧିବୃନ୍ଦରେ ଜଳସିଞ୍ଚନ। ଉତ୍ତରପ୍ରଦେଶର କୁଶିନଗରରେ ବୁଦ୍ଧ ପୂର୍ଣ୍ଣିମାରେ ବୁଦ୍ଧଦେବଙ୍କ ମହାପରିନିର୍ବାଣ ସ୍ଥଳୀ ପରିଦର୍ଶନ କଲେ ପ୍ରଧାନମନ୍ତ୍ରୀ। ବୁଦ୍ଧ ପୂର୍ଣ୍ଣିମା ଉପଲକ୍ଷେ ଦେଶବାସୀଙ୍କୁ ରାଷ୍ଟ୍ରପତିଙ୍କ ଶୁଭେଚ୍ଛା। ନେପାଳ ପ୍ରଧାନମନ୍ତ୍ରୀ ଶେର ବାହାଦୁର ଦେଉବାଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱିପାକ୍ଷିକ ଆଲୋଚନା। ପାରସ୍ପରିକ ସମ୍ପର୍କ ଓ ସହଯୋଗର ବିକାଶ ପ୍ରତି ଗୁରୁତ୍ୱ ଆରୋପ। ବୁଦ୍ଧ ଜୟନ୍ତୀ କାର୍ଯ୍ୟକ୍ରମରେ ମୋଦି ଓ ଦେଓବାଙ୍କ ଯୋଗଦାନ। ଆଣ୍ଡାମାନ ସାଗର ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 27 ତାରିଖରେ ଛୁଇଁବ କେରଳ ଉପକୂଳ। କେରଳରେ 5 ଦିନ ଧରି ପ୍ରବଳ ବର୍ଷା ସମ୍ଭାବନା ନେଇ ସୂଚନା ଦେଲା ପାଣିପାଗ ବିଭାଗ। ଏ ବର୍ଷ ସହଳ ପହଞ୍ଚିଗଲା ମୌସୁମୀ। ମୌସୁମୀର ଆଗମନ ସତ୍ତ୍ୱେ ଉତ୍ତର ଭାରତରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ। 49 ଡିଗ୍ରୀ ସେଲସିୟସ ତପିଲା ଦିଲ୍ଲୀ ଓ କେତେକ ସହରର ତାପମାତ୍ରା। ଜନଜୀବନ ଅସ୍ତବ୍ୟସ୍ତ। ଦେଶରେ 24 ଘଣ୍ଟା ଭିତରେ 2202 ଜଣ କରୋନା ପଜିଟିଭ ଚିହ୍ନଟ। 27 ଜଣଙ୍କର ମୃତ୍ୟୁ। ଚାଲିଛି କୋଭିଡ ଟିକାକରଣ। ସଂକ୍ଷେପରେ ରାଜ୍ୟ ଖବର। ପଞ୍ଚାୟତ ପୌର ନିର୍ବାଚନ ପରେ ସବୁ ସମବାୟ ସଂସ୍ଥା ଦଖଲ ପାଇଁ ବିଜେଡିର ବ୍ୟାପକ ପ୍ରସ୍ତୁତି। ସମବାୟ ନିର୍ବାଚନ ପାଇଁ ବିଜେଡିର 7 ଜଣିଆ ବ୍ରିଗେଡ୍। ଅଧ୍ୟକ୍ଷ ହେଲେ ପ୍ରତାପ ଦେବ। ମନ୍ତ୍ରୀ ଓ ବିଧାୟକ ମାନଙ୍କୁ ନିର୍ବାଚନ ପରିଚାଳନା ଦାୟିତ୍ୱ ଦେଲେ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ। ବ୍ରଜରାଜନଗର ଉପନିର୍ବାଚନ ପାଇଁ ତତ୍ପରତା। ସରଗରମ ହେଉଛି ପ୍ରଚାର। ବିଜେଡିର ମନ୍ତ୍ରୀ ଓ ବିଧାୟକ ମାନଙ୍କୁ ବିଭିନ୍ନ ଅଞ୍ଚଳର ଦାୟିତ୍ୱ। ଜୋରଦାର ପ୍ରଚାର ଅଭିଯାନ ପାଇଁ କଂଗ୍ରେସର ଯୋଜନା। ସାମିଲ ହେବେ ଷ୍ଟାର ପ୍ରଚାରକ। ରାଜସ୍ଥାନ ଚିନ୍ତନ ଶିବିରରୁ ଫେରିଲେ ପିସିସି ସଭାପତି ନିରଞ୍ଜନ। ଗ୍ରାହକଙ୍କୁ ଲୋଭ ଦେଖାଇ ଠକେଇ। ବାଲେଶ୍ୱରର ଟ୍ରେଷ୍ଟ ସିକ୍ୟୁରିଟି ଲିମିଟେଡର 14,05,7,830 ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତି ପାଇଁ ନିର୍ଦ୍ଦେଶ ଦେଲେ ଓପିଆଇଡି କୋର୍ଟ। 7ଟି ବ୍ୟାଙ୍କ ଆକାଉଣ୍ଟ, 4ଟି ଗାଡି, 3ଟି ପ୍ଲଟ ବାଜ୍ୟାପ୍ତ। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକଙ୍କୁ ନେଇ ବିବାଦ। ଜଣେ ବ୍ୟକ୍ତି ପୂର୍ତ୍ତ ବିଭାଗର ସଚିବ, ଓବିସିସିର ଅଧ୍ୟକ୍ଷ ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପଦରେ ରହିବାକୁ ନେଇ ପ୍ରଶ୍ନ ଉଠାଇଲେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ସର୍ବନିମ୍ନ ଆର୍ଥିକ ଶୃଙ୍ଖଳାର ଉଲ୍ଲଂଘନ ଅଭିଯୋଗ। କରଞ୍ଜିଆରେ ଘରେ ପଶି ବୃଦ୍ଧଙ୍କୁ ବିଭତ୍ସ ହତ୍ୟା। ଶବ ଉଦ୍ଧାର କଲା ପୋଲିସ। ଅନୁଗୁଳ ବାଗେଡ଼ିଆ ଗ୍ରାମରେ ମାକୁ ପିଟିପିଟି ହତ୍ୟା କଲା ପୁଅ। ବଡ଼ବିଲର ଶାସ୍ତ୍ର ନଗର ଅଞ୍ଚଳରେ ଜଣକୁ ପିଟିପିଟି ହତ୍ୟା। 2 ଜଣ ନାବାଳକ ଅଟକ। ମୋହନାର ଡେଙ୍ଗମା ଗାଁ ନିକଟରୁ 12 କ୍ୱିଣ୍ଟାଲ ଗଞ୍ଜେଇ ଜବତ। 3 ଜଣ ଗିରଫ। ଜବତ ଗଞ୍ଜେଇର ମୂଲ୍ୟ 1,30,00,000 ଟଙ୍କା। ମାଲକାନଗିରି ମାଟି ଖାଲ ଗାଁ ପୁରୁଷ ଶୂନ୍ୟ। ପୋଲିସକୁ ଆକ୍ରମଣ ପରେ ଗିରଫଦାରୀ ଭୟରେ ଗାଁରେ ଆତଙ୍କ। 5 ପ୍ଲାଟୁନ ଫୋର୍ସ ମୁତୟନ। ଗାଁରୁ ଧନୁ, ତୀର, ଖଣ୍ଡା ଓ ବିଭିନ୍ନ ମାରଣାସ୍ତ୍ର ଜବତ। ଚଳିତ ବର୍ଷ ଭକ୍ତମାନଙ୍କୁ ନେଇ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେବ। ଏହି ପରିପ୍ରେକ୍ଷୀରେ ଦୈତାପତି ସେବକମାନଙ୍କ ପାଇଁ ଏକ ପ୍ରଶିକ୍ଷଣ ଶିବିର ଶ୍ରୀମନ୍ଦିର ଦୈତାପତି ନିଯୋଗ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ନୀଳାଦ୍ରି ଭକ୍ତ ନିବାସରେ ଆୟୋଜିତ ଏହି ପ୍ରଶିକ୍ଷଣ ଶିବିରରେ ଯୋଗଦେଇ ଜିଲ୍ଲାପାଳ ସମର୍ଥ ବର୍ମା ପ୍ରକାଶ କରିଥିଲେ ଯେ ଆଗାମୀ ରଥଯାତ୍ରାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କାର୍ଯ୍ୟ ଆଗେଇ ଚାଲିଛି। ଶୃଙ୍ଖଳିତ ଭାବେ ରଥଯାତ୍ରା ସମ୍ପନ୍ନ କରିବା ପାଇଁ ସେବାୟତମାନେ ସହଯୋଗ କରିବାକୁ ଜିଲ୍ଲାପାଳ ଆହ୍ୱାନ ଜଣାଇବା ସଙ୍ଗେ ସଙ୍ଗେ ରଥଯାତ୍ରା ପରିଚାଳନାରେ ସେବାୟତମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ମତବ୍ୟକ୍ତ କରିଥିଲେ। ମହାପ୍ରଭୁଙ୍କ ଆଶୀର୍ବାଦରୁ ରଥଯାତ୍ରା ଶୃଙ୍ଖଳିତ ଭାବେ ସମ୍ପନ୍ନ ହୋଇପାରିବ ବୋଲି ସେ ଆଶା ପ୍ରକାଶ କରିଥିଲେ। ଶ୍ରୀମନ୍ଦିର ନୀତି ପ୍ରଶାସକ ଜିତେନ୍ଦ୍ର କୁମାର ସାହୁ, ଉପଜିଲ୍ଲାପାଳ ଭବତାରଣ ସାହୁ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ।
ଏହି ଅବସରରେ ବରିଷ୍ଠ ଦୈତାପତି କାଶୀନାଥ ଦାସ ମହାପାତ୍ର, ହରଧର ଦାସ ମହାପାତ୍ର, ଦ୍ୱାରିକାନାଥ ଦାସ ମହାପାତ୍ର, ଗଙ୍ଗାଧର ଦାସ ମହାପାତ୍ର, ହରିହର ଦାସ ମହାପାତ୍ର ଓ ଜଗନ୍ନାଥ ଦାସ ମହାପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଜଗନ୍ନାଥ ଦାସ ମହାପାତ୍ର ଓ ରାମଚନ୍ଦ୍ର ଦାସ ମହାପାତ୍ର ପଞ୍ଚାଶରେ ଥିଲେ। ରାମକୃଷ୍ଣ ଦାସ ମହାପାତ୍ର କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ଶ୍ରୀମନ୍ଦିର ପରିଚାଳନା କମିଟି ସଭ୍ୟ ଦୁର୍ଗାପ୍ରସାଦ ଦାସ ମହାପାତ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କ ନୀତିକାନ୍ତି ସମ୍ପାଦନ ଓ ସେବା ସମ୍ପର୍କରେ ଶିବିରରେ ଦୈତାପତି ମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ଆଜି ଦୈତାପତି ନିଜ ତରଫରୁ ଗୋଟେ ପ୍ରଶିକ୍ଷଣ ଶିବିର ରଖା ହେଇଥିଲା, ଯେଉଁଠି ସବୁ ଆମର ଦୈତାପତି ମାନଙ୍କୁ ପ୍ରଶିକ୍ଷଣ ଦିଆଗଲା ଆଉ ସବୁ ପ୍ରକାରର ଜିନିଷ ଉପରେ ଡିସ୍କସନ ହେଲା। ଆର୍ ମୋତେ ବହୁତ ଖୁସି ଲାଗୁଛି, ମୁଁ ଗେଷ୍ଟ ହିସାବରେ ଏଇ ସନ୍ଧ୍ୟା ବେଳେ ଯେଉଁ ଫେଲିସିଟେସନ ସେରେମୋନି ଥିଲା ସେଥିରେ ଯୋଗ ଦେଲି। ଆର୍ ଏମାନେ ବହୁତ ପୁରୁଣା ପୁରୁଣା ଲୋକଙ୍କୁ ସମ୍ମାନ ଦେଉଛନ୍ତି, ସେଇଟା ବହୁତ ଭଲ କଥା। ଆମେ ତାଙ୍କର ସାଙ୍ଗରେ ହିଁ ଆମେ ପ୍ଲାନିଂ କରୁଛୁ କି କେମିତି ଏହି ବର୍ଷର ରଥଯାତ୍ରା ଆମେ ଭଲ ଭାବରେ ସବୁ ନିଯୋଗର କୋଅର୍ଡିନେସନ କରିପାରିବୁ। ଆମେ ସମସ୍ତଙ୍କର ସାଙ୍ଗରେ ଟଚ୍ରେ ଅଛୁ, ସମସ୍ତଙ୍କର ସାଙ୍ଗରେ ଆଲୋଚନା କରୁଛୁ ଆଉ ମହାପ୍ରଭୁଙ୍କ କୃପାରେ ଆମେ ଭଲ ଭାବରେ ରଥଯାତ୍ରା ଯୁବକମାନେ ସେଥିପାଇଁ ଚଳିତ ବର୍ଷ ଯେଉଁ ନିର୍ବାଚନ ହେଇଥିଲା ଆମର ଦୈତାପତି ନିଯୋଗର ସମସ୍ତ ଯୁବକମାନେ ଏସରେ ଜୟଯୁକ୍ତ ହେଇ ଆସିଛନ୍ତି। ସେଥିପାଇଁ ଆଗାମୀ ଯେଉଁ ଯୁବକମାନେ ଆମର ଅଛନ୍ତି ତାକୁ ଆମେ ପ୍ରପର୍ ଟ୍ରେନିଂ ଦେବା ପାଇଁ ପ୍ରଶିକ୍ଷଣ ଶିବିର କରିଥିଲୁ, ଯେଉଁଟାକି 2015 ମସିହାରେ ଏକ ଆମେ ଆରମ୍ଭ କରିଥିଲୁ, ତାପରେ ମଧ୍ୟ ବନ୍ଦ ହୋଇଥିଲା। ଚଳିତ ବର୍ଷ ଆମେ ଆମର ଯେତେ ଦୈତାପତି ପିଲାମାନେ ଯେଉଁ ଅଛନ୍ତି ସେମାନଙ୍କୁ ପ୍ରପର୍ଲି ଆମେ ଟ୍ରେନିଂ କରୁଛୁ, କିନ୍ତୁ ଆଗାମୀ ମହାପ୍ରଭୁଙ୍କ ପହଣ୍ଡି ମହାପ୍ରଭୁଙ୍କ ରଥଯାତ୍ରା ଯେତେ ଯାତ୍ରା ଅଛି ପ୍ରଭୁଙ୍କର ସେ ଯାତ୍ରାରେ ଆମେ କେମିତି ଅଂଶଗ୍ରହଣ କରିବେ ସେଥିପାଇଁ ଆଜି ଗୋଟେ ଟ୍ରେନିଂ କରାଯାଇଥିଲା। ତାପରେ ଏଇଟା ଗୋଟେ ପୂଜା ପୂଜାର ବ୍ୟବସ୍ଥା କରାଗଲା, ଯେଉଁଥିରେ କି ଆମର ବୟୋଜ୍ୟେଷ୍ଠ ଲୋକମାନେ ଅଛନ୍ତି ସେମାନଙ୍କୁ 8 ଜଣ ଲୋକଙ୍କୁ ଆମେ ସମ୍ମାନିତ କଲୁ। ସେ ହେଲା ଆମର ପରମ୍ପରା ରହିଛି, ଆମେ ସେ ପରମ୍ପରାକୁ ମାନି ରହିଛୁ, କେମିତି ମହାପ୍ରଭୁଙ୍କ କାମ ରଥଯାତ୍ରା ସୁରୁଖୁରୁରେ ହେବ ସେଥିପାଇଁ ଆମେ ସମସ୍ତ ଦୈତାପତିମାନେ ସତ୍ପ୍ରକାରେ ସେଇଭଳି। ପୁରୀର ପ୍ରସିଦ୍ଧ ଏମାର ମଠ ନିକଟରେ ଶ୍ରୀ ଜଗନ୍ନାଥ ରିସେପ୍ସନ ସେଣ୍ଟର ନିର୍ମାଣ ପାଇଁ ଖନନ ବେଳେ ଏକ ପ୍ରାଚୀନ ସିଂହ ମୂର୍ତ୍ତି ମିଳିଛି। ନିର୍ମାଣ ସ୍ଥଳୀରେ ପଡି ରହିଛି ଏହି ପ୍ରାଚୀନ ମୂର୍ତ୍ତି। ବିନା ଗ୍ରାଉଣ୍ଡ ପେନିଟ୍ରେସନ ରାଡାର ସର୍ଭେରେ ଖନନ କରାଯାଉଥିବାରୁ ଐତିହ୍ୟ ସମ୍ପନ୍ନ ପ୍ରାଚୀନ ମୂର୍ତ୍ତି ନଷ୍ଟ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଐତିହ୍ୟ ସମ୍ପନ୍ନ ମୂର୍ତ୍ତିକୁ ସଂରକ୍ଷଣ କରିବାରେ ପ୍ରଶାସନ ବିଫଳ ହୋଇଥିବା ଅଭିଯୋଗ ହୋଇଛି। ଗତ ମେ 7 ତାରିଖ ଦିନ ଖନନ ବେଳେ 2-2 ମୂର୍ତ୍ତି ମିଳିଥିଲା ବୋଲି ଓଡ଼ିଶା ହାଇକୋର୍ଟରେ ASI ଦାଖଲ କରିଥିବା ସତ୍ୟପାଠରେ ଉଲ୍ଲେଖ କରାଯାଇଛି। ଖନନ ଫଳରେ ପ୍ରାଚୀନ କୀର୍ତ୍ତିରାଜି ପ୍ରତି ବିପଦ ରହିଥିବାରୁ ବିନା ଗ୍ରାଉଣ୍ଡ ପେନିଟ୍ରେସନ ରାଡାର ସର୍ଭେରେ ଅନଭିଜ୍ଞ ସଂସ୍ଥା ଦ୍ୱାରା ଖନନକୁ ନେଇ ସଂସ୍କୃତି ପ୍ରେମୀଙ୍କ ସହ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ASI ସତ୍ୟପାଠରେ କହିଛନ୍ତି ଏବଂ ଯୋଡ଼େ ଫଟୋ ମଧ୍ୟ ଦେଇଥିଲେ, ଯୋଡ଼େ ସିଂହ ମୂର୍ତ୍ତିର ଫଟୋ, ସେ ଫଟୋ ଦୁଇଟା ଯାକ ASI ଦେଲା ମାନେ ASI ତାର ସଂରକ୍ଷଣକୁ ନେଇଯାଇଛନ୍ତି ଦୁଇଟା ଯାକ, ମୁଁ ଭାବୁଛି ଯାହା ଏଇଟା ନିୟମ। କିନ୍ତୁ ଆଜି ଯେଉଁ ତୃତୀୟ ନମ୍ବର ସିଂହ ମୂର୍ତ୍ତି ବାହାରିଲାଣି ଏବଂ ଏଇଟା ମାଟି ତଳେ ପୋତି ଯାଇଥିଲା, ବର୍ଷା ଯୋଗୁଁ ମଧ୍ୟ ଧୋଇ ଯାଇଛି ମାଟି, ତେଣୁ ଆଜି ତାହା ବାହାରିଛି। ଏବଂ ସବୁଠୁ ବଡ଼ କଥା ହେଉଛି 9 ନମ୍ବର କ୍ଲଜ୍ରେ, ସତ୍ୟପାଠର 9 ନମ୍ବର କ୍ଲଜ୍ରେ GPRS ହେଇନି ବୋଲି କହିଲେ ASI। ସେ କହିଲେ ନୋ GPRS ହାଜ୍ ବିନ୍ କଣ୍ଡକ୍ଟେଡ୍ ୱିଦିନ୍ ଦ 75 meters ପ୍ରୋହିବିଟେଡ୍ ଏରିଆ। ତା ଅର୍ଥ ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡର ଦ୍ୱାରା ସର୍ଭେ ହେଇନାହିଁ 75 meters ନିଷିଦ୍ଧାଞ୍ଚଳ, କିନ୍ତୁ ଖନନ କାର୍ଯ୍ୟ ଚାଲିଛି, ନିର୍ମାଣ କାର୍ଯ୍ୟ ଚାଲିଛି। ଏହା ଅର୍ଥ କ'ଣ? କାହିଁକି ତମେ ପ୍ରଥମେ GPRS କଲନି? ଏବଂ ଆପଣଙ୍କୁ କହି ରଖିବା ବି ଚାହେଁ, ଇଏ GPRS ପୂର୍ବରୁ 3 ଜିନିଷ ASI ଦେଖିବା କଥା ବା ସରକାର ଦେଖିବା କଥା। ଗୋଟେ ହେଉଛି ହେରିଟେଜ୍ ଇମ୍ପାକ୍ଟ ଆସେସମେଣ୍ଟ, 2 ହେଉଛି ଭିଜୁଆଲ୍ ଇମ୍ପାକ୍ଟ ଆସେସମେଣ୍ଟ, 3 ହେଉଛି ଏଠି ଯେଉଁଭଳି ଭାବରେ
ମନୁମେଣ୍ଟ ଅଛି, ଆର୍କୋଲୋଜିକାଲ ଜିନିଷ ଅଛି, ଆର୍କୋଲୋଜିକାଲ ଇମ୍ପାକ୍ଟ ଆସେସମେଣ୍ଟ, ଇଏ ତିନିଟା ଇମ୍ପାକ୍ଟ ଆସେସମେଣ୍ଟ ରିପୋର୍ଟ ଆସିଲା ପରେ ତାପରେ GPRS ହେବା କଥା। କିନ୍ତୁ GPRS ନ କରି ତିନିଟା ଯାକ ଆସେସମେଣ୍ଟ ରିପୋର୍ଟ ନ କରି ଟାଟା OBCC ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁଭଳି ଭାବରେ ଏଠି ଖନନ କାର୍ଯ୍ୟ ହେଲା ଏବଂ ASI କି ପଚରା ଗଲାନି, ASI କି ଜ୍ଞାନ୍ତକୁ ନିଆଗଲା ନାହିଁ ଏବଂ ASI ସେଇଥିପାଇଁ ସତ୍ୟପାଠ ଦେଇଛି। ତେଣୁ ଆମେ ଆଶା କରିବୁ ଇମିଡିଏଟ୍ ASI ଏଠି GPRS କରୁ ଏବଂ ସରକାରଙ୍କୁ ଏଠି ପ୍ରପୋଜାଲ ଦେଉ, କେନ୍ଦ୍ର କଲଚର ବିଭାଗ କଲଚର ଡିପାର୍ଟମେଣ୍ଟ ମଧ୍ୟ ଏଥିରେ GPRS ଆଗ କରୁ, ନିର୍ମାଣ କାର୍ଯ୍ୟ ବନ୍ଦ ରହୁ ଏବଂ ନିର୍ମାଣ କାର୍ଯ୍ୟ ପୂର୍ବରୁ ଅନ୍ତ GPRS ହେଇଗଲେ ଧରା ପଡ଼ିଯିବ ମାଟି ତଳେ କେଉଁ ପ୍ରାଚୀନ କୀର୍ତ୍ତିରାଜି ଅଛି। ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455। ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ବିଚ୍ ରିସର୍ଟ ୱାର୍ଲ୍ଡ କପ୍ 83 ରେଷ୍ଟୁରାଣ୍ଟ। କ୍ରିକେଟ ଷ୍ଟାର ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର, ଇଣ୍ଡିଆନ, ସାଉଥ ଇଣ୍ଡିଆନ, କଣ୍ଟିନେଣ୍ଟାଲ, ତନ୍ଦୁର, ଚାଇନିଜ ଓ ଡେସର୍ଟ, ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ 20% ଡିସ୍କାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ ବିଚ୍ ରିସର୍ଟ ୱାର୍ଲ୍ଡ କପ୍ 83 ରେଷ୍ଟୁରାଣ୍ଟ, ସି ବିଚ୍, ବାଙ୍କି ମାଣକ, ପୁରୀ। ଫୋନ ନମ୍ବର 06752255382 255383 2553384। ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ନିଜକୁ ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ବୋଲି ଦାବି କରୁଥିବା ଅଧ୍ୟକ୍ଷାନନ୍ଦ ଦେବତୀର୍ଥଙ୍କୁ ନେଇ ପୁଣି ସୃଷ୍ଟି ହୋଇଛି ବିବାଦ। ହାଓଡ଼ା ପୁରୀ ଏକ୍ସପ୍ରେସରେ ସ୍ୱାମୀ ଅଧ୍ୟକ୍ଷାନନ୍ଦ ପୁରୀରେ ପହଞ୍ଚିବା ପରେ ଆଦିତ୍ୟ ବାହିନୀ ଓ ଗୋବର୍ଦ୍ଧନ ପୀଠର ଅନ୍ତେବାସୀମାନେ ଦୃଢ଼ ବିରୋଧ କରିବା ସହ ତାଙ୍କ ବିରୋଧରେ ବିଭିନ୍ନ ସ୍ଲୋଗାନ ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ହିନ୍ଦୁମାନଙ୍କ ଭାବନା ସହ ଖେଳୁଥିବା ଏଭଳି ନକଲି ଶଙ୍କରାଚାର୍ଯ୍ୟଙ୍କୁ ପୁରୀରେ ପୁରାଇ ଦିଆଯିବ ନାହିଁ ବୋଲି ସେମାନେ ଘୋଷଣା କରିବା ସହ ରେଳ ଷ୍ଟେସନରେ ଅଧ୍ୟକ୍ଷାନନ୍ଦଙ୍କୁ ପ୍ରାୟ ଅଧଘଣ୍ଟା ଧରି ଅଟକ ରଖିଥିଲେ। ଏହାକୁ ନେଇ ଷ୍ଟେସନରେ ବିଚିତ୍ର ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ GRP, IPF ଓ ପୁରୀ ପୋଲିସ ଅଧ୍ୟକ୍ଷାନନ୍ଦଙ୍କୁ ପୁରୀ ସହର ବାହାରେ ଥିବା ବେଲେଶ୍ୱର ଆଶ୍ରମକୁ ପଠାଇ ଦେଇଥିଲେ। ଅଧ୍ୟକ୍ଷାନନ୍ଦଙ୍କ ବିରୋଧରେ ଗୋବର୍ଦ୍ଧନ ପୀଠ ଓ ଆଦିତ୍ୟ ବାହିନୀ ପକ୍ଷରୁ GRP ଓ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରାଯାଇଛି। ସୂଚନାଯୋଗ୍ୟ ଯେ 1996-2000 ମଧ୍ୟରେ ଅଧ୍ୟକ୍ଷାନନ୍ଦଙ୍କୁ ନେଇ ବିବାଦ ଉଗ୍ର ରୂପ ଧାରଣ କରିଥିଲା। ଓଡ଼ିଶା ହାଇକୋର୍ଟରେ ଏ ସଂକ୍ରାନ୍ତ ମାମଲା ବିଚାରାଧୀନ ଥିବାବେଳେ ଅଧ୍ୟକ୍ଷାନନ୍ଦ ପୁରୀକୁ ଆସିବାରୁ ଧାର୍ମିକ ଉତ୍ତେଜନା ସୃଷ୍ଟି ହେବାର ଆଶଙ୍କାକୁ ଦୃଷ୍ଟିରେ ରଖି 144 ଧାରା ଜାରି କରାଯାଇ ତାଙ୍କୁ ତଡ଼ି ପାର କରାଯାଇଥିଲା। ତେବେ ଧର୍ମ ପ୍ରଚାର ପାଇଁ ସେ ପୁରୀ ଆସିଛନ୍ତି ବୋଲି ଅଧ୍ୟକ୍ଷାନନ୍ଦ ପ୍ରକାଶ କରିଛନ୍ତି। ଜିଲ୍ଲାପାଳ ସମର୍ଥ ବର୍ମା ସୂରଜମହଲ ଶାହା ମହାବିଦ୍ୟାଳୟ ପରିଦର୍ଶନ ପୂର୍ବକ କଲେଜର ଭିତ୍ତିଭୂମି ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ଏହି ପରିଦର୍ଶନ ଅବସରରେ ଶୈକ୍ଷିକ ବାତାବରଣ ସୃଷ୍ଟି ସହ ଆବଶ୍ୟକୀୟ ଭିତ୍ତିଭୂମିର ସୁଦୃଢ଼ୀକରଣ ପାଇଁ ବିଭିନ୍ନ ପଦକ୍ଷେପ ନେବାକୁ ଜିଲ୍ଲାପାଳ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମହାବିଦ୍ୟାଳୟର ପାଚେରୀ ଓ ସଂଲଗ୍ନ ରାସ୍ତା ନିର୍ମାଣ, କ୍ରୀଡ଼ା ଭିତ୍ତିଭୂମିର ବିକାଶ, ଇନ୍ଡୋର ଓ ଆଉଟଡୋର ଷ୍ଟାଡିୟମ, ସ୍ମାର୍ଟ କ୍ଲାସରୁମ, ଲାବରେଟୋରୀ ଓ ଇ ଲାଇବ୍ରେରୀ ପ୍ରତିଷ୍ଠା ପାଇଁ ପଦକ୍ଷେପ ନିଆଯିବ। ଏଥିପାଇଁ ଆବଶ୍ୟକୀୟ ଜମି ଯୋଗାଇ ଦିଆଯିବ। ଜିଲ୍ଲାପାଳ ଏହି ଅବସରରେ ମହାବିଦ୍ୟାଳୟ ପରିସରରେ ଥିବା କ୍ରୀଡ଼ା ଉପକରଣ ଗୃହ, NCC କକ୍ଷ ଓ ଲାଇବ୍ରେରୀ ଆଦି ବୁଲି ଦେଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ସନ୍ଧ୍ୟାରାଣୀ ମହାପାତ୍ର, ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଅଜିତ କୁମାର ମହାପାତ୍ର, ତହସିଲଦାର ରବୀନ୍ଦ୍ର କୁମାର ପ୍ରଧାନ, ପୌରପାଳିକାର ଅତିରିକ୍ତ ନିର୍ବାହୀ ଅଧିକାରୀ ମନୋଜ ବେହେରା, ଜିଲ୍ଲା କ୍ରୀଡ଼ାଧିକାରୀ ଚନ୍ଦନ କୁମାର ସାହୁ, ପ୍ରାଧ୍ୟାପକ ଡକ୍ଟର ସୁରେନ୍ଦ୍ର କୁମାର ଜେନା,
ଡକ୍ଟର ଦୀପ୍ତି ପ୍ରସାଦ ମହାନ୍ତି, ମହାବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକା, କର୍ମଚାରୀ ଓ ଛାତ୍ରଛାତ୍ରୀ ଏହି ଅବସରରେ ଉପସ୍ଥିତ ଥିଲେ। ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳବେର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖୀନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ ଆମେ ସଜାଇ ରଖିଛୁ ଆପଣଙ୍କ ମନ ଲାଖି। ସୋଫା ସେଟ୍, କାଠ ଓ ଷ୍ଟିଲ ବେଡ୍, ଷ୍ଟିଲ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ ଓ ଗଡ୍ରେଜ ଡାଇନିଂ, କମ୍ପ୍ୟୁଟର ଟେବୁଲ, ଡ୍ରେସିଂ ଟେବୁଲ, ଅଫିସ ଟେବୁଲ, ଚେୟାର, ଫାଇବର ଆଲମିରା ଓ ଡାଇନିଂ ସେଟ, ହୋଲ୍ଡିଂ ଟେବୁଲ, ପ୍ଲାଷ୍ଟିକ ଚେୟାର, ଷ୍ଟଡି ଟେବୁଲ, ଟିପଏ, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ଗ୍ରାହକଙ୍କ ସେବାରେ ଆମେ ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଦ ୱାନ୍ ଆଣ୍ଡ ଓନ୍ଲି ୱାର୍ଲ୍ଡ କ୍ଲାସ ଫର୍ଣ୍ଣିଚର ସୋରୁମ ଆଟ୍ ନବକଳବର ରୋଡ ଇନ୍ ପୁରୀ ଟାଉନ। କଣ୍ଟାକ୍ଟ ନମ୍ବର 8763492296 ଆଣ୍ଡ 7008349593। ଆମେ ଗ୍ରହଣ କରୁଛୁ ବଜାଜ ଫିନ୍ସେଫ ଓ HDFC ର କ୍ରେଡିଟ କାର୍ଡ। ରିହାତି ଦରରେ କିସ୍ତିରେ ଆମ ଠାରୁ ପାଇପାରିବେ ସମସ୍ତ ସାମଗ୍ରୀ। ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି କେନ୍ଦ୍ର ମତ୍ସ୍ୟ ଓ ପଶୁପାଳନ ମନ୍ତ୍ରୀ ସଞ୍ଜୀବ କୁମାର ବଲୟାନ। ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ କେନ୍ଦ୍ରମନ୍ତ୍ରୀଙ୍କୁ ସେବାୟତମାନଙ୍କ ଦ୍ୱାରା ସ୍ୱାଗତ କରାଯାଇ ଖଣ୍ଡୁଆ ପ୍ରଦାନ କରାଯାଇଥିଲା। ପରେ ଶ୍ରୀ ବଲୟାନ ଶ୍ରୀମନ୍ଦିରକୁ ଯାଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରି ଆନନ୍ଦ ପ୍ରକାଶ କରିଥିଲେ। ଶ୍ରୀମନ୍ଦିରକୁ ଆସିବା ବେଳେ ବଡ଼ଦାଣ୍ଡର ମାର୍କେଟ ଛକଠାରେ ଦରଦାମ ବୃଦ୍ଧିକୁ ବିରୋଧ କରି ଛାତ୍ର କଂଗ୍ରେସ ପକ୍ଷରୁ ମନ୍ତ୍ରୀଙ୍କ କାର ଉପରକୁ କାଳିମାଡ଼ କରାଯାଇଥିଲା। ଛାତ୍ର କଂଗ୍ରେସର ପୁରୀ ଜିଲ୍ଲା ସଭାପତି ଆଶୁତୋଷ ମିଶ୍ରଙ୍କ ନେତୃତ୍ୱରେ ଅଗଷ୍ଟିନ ଜୋସେଫ, ସାହିଲ ମହାନ୍ତି, ସୋମନାଥ ନାୟକ, ହେମନ୍ତ ପ୍ରଧାନ ଓ ସନ୍ଦୀପ ବିଶ୍ୱାଳ ପ୍ରମୁଖ କାଳିମାଡ଼ କରିଥିଲେ। ଭଗବାନ ଜଗନ୍ନାଥ କେ ଦର୍ଶନ କରିବାକୁ ଅବସର ମିଳିଲା, ଜୀବନ ସଫଲ ହୋଗା କହି ସକତା। ସାର୍ କ୍ୟା କହେଙ୍ଗେ ଜୋ ଭିତର ମେ ଜୋ ସୁରକ୍ଷା ବ୍ୟବସ୍ଥା, ଦର୍ଶନ ବ୍ୟବସ୍ଥା? ବ୍ୟବସ୍ଥା ବହୁତ ଅଛି ହେ, ବହୁତ। ଔର ଜବ ଦର୍ଶନ କେ ଲିଏ ଆଏ ତୋ ବ୍ୟବସ୍ଥା ନହିଁ ଦେଖି ଜାତି, ଏ କାମ ଭକ୍ତ କି ତରହ ଆନା ପଡ଼ତା ହୈ। ସୋମବାର ଦିନ ପ୍ରାୟ ଗୋଟାଏ ବେଳେ ଜଣେ ବଙ୍ଗୀୟ ଯୁବକ ଶ୍ରୀମନ୍ଦିର ନାଟମଣ୍ଡପ ଉପରକୁ ଚଢ଼ିଯିବା ପାଇଁ ଚେଷ୍ଟା କରିବା ବେଳେ ଧରାପଡ଼ିଛି। ଉକ୍ତ ଯୁବକର ନାମ ରାକେଶ ହାଜରା, ବୟସ 20, ଏବଂ ସେ ପଶ୍ଚିମବଙ୍ଗ ମୁର୍ଶିଦାବାଦ ଜିଲ୍ଲା ବେଲଡଙ୍ଗା ଥାନା ଆଣ୍ଡିରନ ଗ୍ରାମର ପ୍ରତାପ ହାଜରାଙ୍କ ପୁଅ ବୋଲି ଜଣାପଡ଼ିଛି। ରାକେଶ ଘଣ୍ଟି ଦ୍ୱାରା ଦେଇ ନାଟମଣ୍ଡପ ଉପରକୁ ଚଢ଼ୁଥିବା ବେଳେ ତାକୁ ସେବାୟତ, ଅଗ୍ନିଶମ କର୍ମଚାରୀ ଓ ପୋଲିସ ଅଟକାଇଥିଲେ। ତାକୁ ସିଂହଦ୍ୱାର ଥାନାକୁ ଅଣାଯାଇଥିଲା। ପୋଲିସ ରାକେଶକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଏ ସମ୍ପର୍କରେ IPC ର 447, 294, 353 ଏବଂ ଶ୍ରୀଜଗନ୍ନାଥ ମନ୍ଦିର ଆଇନ 1954 30(4) ଦଫାରେ ଏକ ମାମଲା ରୁଜୁ କରାଯାଇଛି। କେଉଁ କାରଣରୁ ରାକେଶ ମନ୍ଦିର ଉପରେ ଚଢ଼ୁଥିଲା ତାହାର କାରଣ ଜଣାପଡ଼ି ନାହିଁ। ଏ ସଂକ୍ରାନ୍ତରେ ପୋଲିସ ତାକୁ ପଚରାଉଚରା କରିଥିଲା। ତେବେ ସ୍ପଷ୍ଟ ଦିବାଲୋକରେ ଜଣେ ଯୁବକ ନାଟମଣ୍ଡପ ଉପରେ ଚଢ଼ିବା ପାଇଁ ଉଦ୍ୟମ କରିବା ଘଟଣା ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାର ସୁଦୃଢ଼ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୂଚନାଯୋଗ୍ୟ ଯେ ଗତ କିଛି ଦିନ ତଳେ ଜଣେ ବ୍ୟକ୍ତି ରୋଷଘରେ ପଶି ଚୁଲି ଭଙ୍ଗାରୁଜା କରିଥିବା ବେଳେ ସିଂହଦ୍ୱାର ଗୁମୁଟରୁ ଡେଇଁ ପଡ଼ି ଜଣେ କିନ୍ନର ଆତ୍ମହତ୍ୟା କରିଥିଲେ। ପ୍ରସିଦ୍ଧ ଶୈବପୀଠ ଶ୍ରୀ ଶ୍ରୀ ଶଙ୍କରେଶ୍ୱରଙ୍କ ମନ୍ଦିରରେ ପବିତ୍ର ବୈଶାଖ ପୂର୍ଣ୍ଣମୀ ଅବସରରେ ପ୍ରସିଦ୍ଧ କ୍ଷୀରାଭିଷେକ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଶଙ୍କରେଶ୍ୱରଙ୍କ କ୍ଷୀରାଭିଷେକ ପାଇଁ ପୁରୀ, ବ୍ରହ୍ମଗିରି, କୃଷ୍ଣପ୍ରସାଦ, ସତ୍ୟବାଦୀ, କଣାସ ଓ ଚନ୍ଦନପୁର ଆଦି 18 ଦେଶର ସହସ୍ରାଧିକ ଗୋପାଳ ବା ଯାଦବ ସମବେତ ହୋଇଥିଲେ। ସ୍ୱତନ୍ତ୍ର ପୂଜାର୍ଚ୍ଚନା ପରେ ଆରମ୍ଭ ହୋଇଥିଲା ପ୍ରଭୁ ଶଙ୍କରେଶ୍ୱରଙ୍କ କ୍ଷୀରାଭିଷେକ। ସମବେତ ଭକ୍ତଙ୍କ ଜୟଧ୍ୱନି ଓ ଭକ୍ତିପୂତ ଭାବ ଗମ୍ଭୀର ପରିବେଶ ମଧ୍ୟରେ ଶଙ୍କରେଶ୍ୱରଙ୍କ ମସ୍ତକରେ ଶହ ଶହ ଗରା କ୍ଷୀର ଢଳା ଯାଇଥିଲା। ଏଥିସହିତ ଠାକୁରଙ୍କୁ କ୍ଷୀରି, ଖେଚୁଡି, ଡାଲମା ଓ ବିଭିନ୍ନ ବ୍ୟଞ୍ଜନ ଭୋଗ କରାଯାଇଥିଲା। ଶହ ଶହ ଭକ୍ତ ପ୍ରଭୁ ଶଙ୍କରେଶ୍ୱରଙ୍କୁ ଦର୍ଶନ କରିବା ସହ ମନ୍ଦିର ବେଢାରେ ପ୍ରସାଦ ସେବନ କରିଥିଲେ। ସୂଚନାଯୋଗ୍ୟ ଯେ ବୈଶାଖ ପୂର୍ଣ୍ଣମୀରୁ ଜ୍ୟେଷ୍ଠ ପୂର୍ଣ୍ଣମୀ ମଧ୍ୟରେ ଯେକୌଣସି ଏକ ଶୁଭ ଦିନରେ ପ୍ରଭୁ ଶଙ୍କରେଶ୍ୱରଙ୍କୁ କ୍ଷୀରାଭିଷେକ କରାଯାଇଥାଏ।
ଏ କ୍ଷୀରାଭିଷେକ ସମ୍ପର୍କରେ ଏକ ସୁନ୍ଦର ଜନଶ୍ରୁତି ରହିଛି। ତାହା ହେଲା ପାର୍ଶ୍ୱବର୍ତ୍ତୀ ଗ୍ରାମାଞ୍ଚଳର ଗୋପାଳମାନେ ସେମାନଙ୍କ ଗାଈମାନଙ୍କୁ ଚରିବା ପାଇଁ ଜଙ୍ଗଲକୁ ଛାଡ଼ି ଦେଇଥାନ୍ତି। ଗୋଟିଏ ଗାଈ ପ୍ରତିଦିନ ଏକ ବାଲିବନ୍ତ ଉପରକୁ ଯାଇ ନିର୍ଦ୍ଦିଷ୍ଟ ଗଛମୂଳେ କ୍ଷୀର ଦେଇ ଗୋଠକୁ ଫେରି ଆସିଥାଏ। ସମ୍ପୃକ୍ତ ଗାଈର ମାଲିକ ଗାଈଠାରୁ କ୍ଷୀର ନ ପାଇ ଦିନେ ପ୍ରକୃତ ତଥ୍ୟ ଜାଣିବା ପାଇଁ ଗାଈର ପିଛା କରିଥିଲା। ବାଲିବନ୍ତରେ ଗାଈଟିର ପହ୍ନାରୁ ଆପେ ଆପେ କ୍ଷୀର ଝରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ଦୃଶ୍ୟ ଦେଖିବା ପରେ ଗୋପାଳ ଜଣଙ୍କ ଗଛ ମୂଳେ ଖୋଳିବାରୁ ଶିବଲିଙ୍ଗ ଆବିର୍ଭୂତ ହୋଇଥିଲେ। ଏହି ଶିବଲିଙ୍ଗ ହେଉଛନ୍ତି ଶ୍ରୀ ଶଙ୍କରେଶ୍ୱର। ସେହିଦିନ ଠାରୁ ଶଙ୍କରେଶ୍ୱରଙ୍କ କ୍ଷୀରାଭିଷେକ କରାଯାଇ ଆସୁଛି। ଚନ୍ଦନ ପୂର୍ଣ୍ଣିମା ଅବସରରେ ପ୍ରତି ବର୍ଷ ଠାକୁରଙ୍କର କ୍ଷୀରସାଗର ମହୋତ୍ସବ ଯଥାବିଧି ଅନୁଷ୍ଠିତ ହୋଇଥାଏ। ସମସ୍ତ ଆମର 18 ଦେଶର ସମସ୍ତ ଗୋପାଳ ଭାଇମାନେ, ସମସ୍ତ ବ୍ୟବସାୟୀ ଏବଂ ନିଜ ନିଜର ଗୋଷ୍ଠରୁ ଯେଉଁମାନେ କ୍ଷୀର ଆମଦାନୀ କରନ୍ତି, ପବିତ୍ର ଦିନର ଆଭିମୁଖ୍ୟରେ ପୂର୍ବଜମାନଙ୍କର ଏହି ନୀତି ଆଦର୍ଶକୁ ମନେ ପକାଇ ଦେବା ପାଇଁ ଏହି ଠାକୁରଙ୍କର କ୍ଷୀର ଲାଗି ଅନୁଷ୍ଠିତ ହୋଇଥାଏ। ସମସ୍ତ ଭାଇମାନେ ଏହି କ୍ଷୀର ନେଇ ଆସନ୍ତି। ଦେଶୀ ଗାଈ କ୍ଷୀରରେ ଠାକୁରଙ୍କର ଲାଗି ହୁଏ। ଅବଶିଷ୍ଟ ଗୋ ମହିଷାଦି ଯେଉଁ କ୍ଷୀର, ଜର୍ସି କ୍ଷୀର ଏବଂ ମହିଷୀ ଗୋପାଳ କ୍ଷୀର ଗୁଡ଼ାକ ସମସ୍ତ କ୍ଷୀରରେ ଲାଗି ହୁଅନ୍ତି। ଏ ଅଞ୍ଚଳର ସମସ୍ତ ଆବାଳ ବୃଦ୍ଧ ବନିତା ଏହି ଠାକୁର କ୍ଷୀର ସାଗର କ୍ଷୀରି ଖାଇବା ପାଇଁ ଆସନ୍ତି। ଏଥିରେ ମିଠା ପଡ଼େନି। ଏହାର ଆଭିମୁଖ୍ୟ ସ୍ୱାଦ ଏତେ ମାତ୍ରାରେ ଉଚ୍ଛିଷ୍ଟ ଯେ ସମସ୍ତ ଏ ଅଞ୍ଚଳର ଆବାଳ ବୃଦ୍ଧମନିତା ଆସି ପ୍ରସାଦ ଖାଇବା ପାଇଁ ଆଗ୍ରହୀ ପ୍ରକାଶ କରନ୍ତି। ଏହା ହେଉଛି କେବଳ ଗୋପାଳମାନଙ୍କର ଅନୁଷ୍ଠାନ। ଗୋପାଳମାନଙ୍କର କ୍ଷୀରଜାତ ଦ୍ରବ୍ୟରେ ଆଜି ଠାକୁର ଅଭିଷେକ ହୁଅନ୍ତି। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଉଡ଼ା, ଖଡ଼ିପଦା, ପୁରୀ।
ପବିତ୍ର ବୈଶାଖ ପୂର୍ଣ୍ଣିମା ଅବସରରେ ଭକ୍ତିପୂତ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି ଶ୍ରୀ ଶ୍ରୀ ଲୋକନାଥ ଦେବଙ୍କ ପ୍ରସିଦ୍ଧ ସରନ୍ତୀ ସୋମବାର ମେଳା। ଗତ 2 ବର୍ଷ ଧରି କରୋନା ଯୋଗୁଁ ସରନ୍ତୀ ସୋମବାର ମେଳା ଫିକା ପଡିଯାଇଥିବା ବେଳେ ଚଳିତ ବର୍ଷ ଉତ୍ସାହ ଉଦ୍ଦୀପନାର ସହ ସହସ୍ର ସହସ୍ର ଶ୍ରଦ୍ଧାଳୁ ମେଳାରେ ଯୋଗ ଦେଇଥିଲେ। ପ୍ରଚଣ୍ଡ ରୌଦ୍ରତାପ ସତ୍ତ୍ୱେ ଶ୍ରୀ ଲୋକନାଥ ଦେବଙ୍କ ଦର୍ଶନ ଓ ପୂଜାର୍ଚ୍ଚନା ପାଇଁ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଛୁଟିଥିଲା ଭକ୍ତମାନଙ୍କୁ ସ୍ରୋତ। ଶ୍ରୀ ଲୋକନାଥ ମନ୍ଦିର ଓ ସଂଲଗ୍ନ ଅଞ୍ଚଳ ଲୋକାରଣ୍ୟ ହୋଇ ଉଠିଥିଲା। ମନ୍ଦିର ବେଢାରେ ଜମିଥିଲା ଭକ୍ତମାନଙ୍କ ପ୍ରବଳ ଭିଡ। ଉଲ୍ଲେଖଯୋଗ୍ୟ ଯେ ମହାଶିବରାତ୍ରୀ ବା ଜାଗର ଯାତ୍ରା ପରେ ସରନ୍ତୀ ସୋମବାର ହେଉଛି ଶ୍ରୀ ଲୋକନାଥ ଦେବଙ୍କ ଦ୍ୱିତୀୟ ପ୍ରମୁଖ ପର୍ବ। ସକାଳୁ ସକାଳୁ ଶ୍ରୀ ଲୋକନାଥଙ୍କ ମନ୍ଦିର ଅଭିମୁଖେ ଭକ୍ତମାନଙ୍କ ଧାଡି ଲାଗିଥିଲା। ଦିନ ତମାମ ଲୋକାରଣ୍ୟ ରହିଥିଲା ମନ୍ଦିର ବେଢା ଓ ମନ୍ଦିର ସଂଲଗ୍ନ ଅଞ୍ଚଳ। ଭକ୍ତ ନରନାରୀ ମାନେ ପାର୍ବତୀ ସାଗରରେ ହସ୍ତପଦ ପ୍ରକ୍ଷାଳନ ଓ ମସ୍ତକରେ ପବିତ୍ର ଜଳ ସିଞ୍ଚନ ପୂର୍ବକ ମନ୍ଦିରକୁ ଯାଇ ଶ୍ରୀ ଲୋକନାଥଙ୍କୁ ଦର୍ଶନ, ଜଳାଭିଷେକ ଓ ଭୋଗରାଗ କରିଥିଲେ। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ ନିର୍ମାଣ କରାଯାଇଥିଲା। ମନ୍ଦିରକୁ ଯିବା ପାଇଁ ଲାଗିଥିଲା ଭକ୍ତମାନଙ୍କ ଲମ୍ବା ଧାଡି। ଭକ୍ତମାନେ ପୂଜା ସାମଗ୍ରୀ ଓ ଭୋଗ ଧରି ମନ୍ଦିରକୁ ଯାଇ ଶ୍ରୀ ଲୋକନାଥ, ଦେବୀ ପାର୍ବତୀ ଓ ଅନ୍ୟ ପାର୍ଶ୍ୱ ଦେବଦେବୀଙ୍କୁ ଦର୍ଶନ କରିଥିଲେ। ଧୂପ, ଦୀପ ଓ ନୈବେଦ୍ୟ ଅର୍ପଣ କରି ଭକ୍ତମାନେ ମନସ୍କାମନା ପୂରଣ କରିଥିଲେ। ମନ୍ଦିର ପରିସରରେ ସୃଷ୍ଟି ହୋଇଥିଲା ଦିବ୍ୟ ଭକ୍ତିପୂତ ପରିବେଶ। ଓମ୍ ନମଃ ଶିବାୟ ଧ୍ୱନିରେ ମୁଖରିତ ହୋଇ ଉଠିଥିଲା ମନ୍ଦିର ବେଢା। ଏହି ଅବସରରେ ପ୍ରତିବର୍ଷ ଭଳି ଶ୍ରୀ ଲୋକନାଥଙ୍କୁ ବିପୁଳ ପରିମାଣର ଚୂଡାଭସା, ନଡିଆ ଓ କଦଳୀ ଭୋଗ କରାଯାଇଥିଲା। ମନ୍ଦିର ବାହାରେ ପାର୍ବତୀ ସାଗର ତଟରେ ଚାଲିଥିଲା ଚୂଡାଭସା ପ୍ରସ୍ତୁତି। ବ୍ରାହ୍ମଣମାନେ ତାଟ ପକାଇ ଭୋଗ ପାଇଁ ଚୂଡାଭସା ପ୍ରସ୍ତୁତ କରିଥିଲେ। ବହୁ ଦର୍ଶନାର୍ଥୀ ବାହାର ବେଢାରେ ମଧ୍ୟ ଦର୍ଶନ ଓ ଭୋଗରାଗ କରୁଥିବା ଦେଖାଯାଇଥିଲା। ସରନ୍ତୀ ସୋମବାର ଉପଲକ୍ଷେ ଲୋକନାଥ ମନ୍ଦିର ନିକଟରେ ଖୋଲିଥିଲା ଅନେକ ଅସ୍ଥାୟୀ ଭୋଗ, ଦୀପ, ରୂପ ଓ ଅନ୍ୟାନ୍ୟ ଦୋକାନ। ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ପାଣି ଟ୍ୟାଙ୍କର ଓ ଆମ୍ବୁଲାନ୍ସ ଆଦିର ବ୍ୟବସ୍ଥା କରାଯାଇଥିଲା। ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସ୍ୱେଚ୍ଛାସେବୀମାନେ ଭକ୍ତମାନଙ୍କୁ ପାନୀୟ ଜଳ ଓ ଅବଢ଼ା ତୋରାଣି ବଣ୍ଟନ କରିଥିଲେ। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରା ବୃଦ୍ଧି ପାଇଥିଲା। ସୋମବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନ ତମାମ ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ଅପରିବର୍ତ୍ତିତ ରହିବ, ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 34.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 38.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ସୋମବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 83% ଥିବା ବେଳେ ଅପରାହ୍ନରେ 84% ରହିଥିଲା। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।